ଇଂଲିଶରେ କଥା ହେବା ସହଜରେ ଶିଖନ୍ତୁ। ମୁଁ ଆପଣଙ୍କୁ କହୁଛି, ଏହାକୁ ଆମେ ଇଂଲିଶରେ କହିବା I am telling you, I am telling you। କିଛି ସମୟ ପରେ ଏହାକୁ ଇଂଲିଶରେ କହିବା after some time, after some time। ନେକ୍ସଟ, କେବେ ଭାବିନଥିଲି, ଏହାକୁ ଆମେ ଇଂଲିଶରେ କହିବା never thought, never thought। ମୁଁ କିଛି କହିବାକୁ ଚାହେଁ, ଏହାକୁ ଇଂଲିଶରେ କହିବା I want to say something, I want to say something। ନେକ୍ସଟ, ତୁରନ୍ତ ମୋତେ ସାକ୍ଷାତ କର, ଏହାକୁ ଆମେ ଇଂଲିଶରେ କହିବା meet me immediately, meet me immediately। ଶୀଘ୍ର ମୋ ପାଖକୁ ଆସ, ଏହାକୁ ଇଂଲିଶରେ କହିବା come to me soon, come to me soon। ଶୀଘ୍ର ଦେଖା ହେବ, ଏହାକୁ ଇଂଲିଶରେ କହିବା see you soon, see you soon। କେଉଁ ସମୟରେ, ଏହାକୁ ଇଂଲିଶରେ କହିବା by what time, by what time। ନେକ୍ସଟ, ମୁଁ କରିବାକୁ ସକ୍ଷମ ନୁହେଁ, ଏହାକୁ ଇଂଲିଶରେ କହିବା I am not able to do, I am not able to do। ଦୟାକରି ନିଜକୁ ନିୟନ୍ତ୍ରଣ କର, ଏହାକୁ ଇଂଲିଶରେ କହିବା please control yourself, please control yourself। ନେକ୍ସଟ, ଆପଣ ବହୁତ ଦୟାଳୁ, ଏହାକୁ ଇଂଲିଶରେ କହିବା you are very kind, you are very kind। ନେକ୍ସଟ, ତୁମେ ଆସିପାରିବ, ଏହାକୁ ଇଂଲିଶରେ କହିବା you can come, you can come। ମୁଁ ମିଠାକୁ ଭଲ ପାଏ, ଏହାକୁ ଇଂଲିଶରେ କହିବା I am fond of sweets, I am fond of sweets। ନେକ୍ସଟ, ଆଜି ବହୁତ ଗରମ, ଏହାକୁ ଇଂଲିଶରେ କହିବା today is very hot, today is very hot। ମୋତେ କିଛି ସମୟ ଦରକାର, ଏହାକୁ ଇଂଲିଶରେ କହିବା I need some time, I need some time। ଏହି ଛବିକୁ ଦେଖ, ଏହାକୁ ଇଂଲିଶରେ କହିବା look at this picture, look at this picture। ନେକ୍ସଟ, ମୁଁ ଦେଖିପାରୁନି, ଏହାକୁ ଇଂଲିଶରେ କହିବା I can't see, I can't see। ତୁମକୁ ଯିବାକୁ ପଡ଼ିବ, ଏହାକୁ ଇଂଲିଶରେ କହିବା you have to go, you have to go। ନେକ୍ସଟ, କିଏ କହିଲା, ଇଂଲିଶରେ କହିବା who said, who said। ନେକ୍ସଟ, ମୁଁ ଜାଣିନି, ଏହାକୁ ଇଂଲିଶରେ କହିବା I don't know, I don't know। ସେ କ'ଣ ତୁମ ଭାଇ, ଏହାକୁ ଇଂଲିଶରେ କହିବା is he your brother, is he your brother। ନା, ସେ ମୋ ଭାଇ ନୁହେଁ, ଏହାକୁ ଇଂଲିଶରେ କହିବା no, he is not my brother, no, he is not my brother। ମୋତେ ମିଛ କୁହନି, ଏହାକୁ ଇଂଲିଶରେ କହିବା don't lie to me, don't lie to me। ନେକ୍ସଟ, ମୁଁ ମିଛ କହୁନି I did not lie, I did not lie। Thank you for watching, don't forget to subscribe।